ଗଣତନ୍ତ୍ରର ମହାପର୍ବରୁ ବଞ୍ଚିତ ହେବେ ତିନି ସହରର ଭୋଟର। ପୁରୀ, ରାଉରକେଲା ଓ ସମ୍ବଲପୁରରେ ହେବନି ପୌର ନିର୍ବାଚନ। 47 ମ୍ୟୁନିସିପାଲିଟି, 69 ଏନ୍ଏସି ଓ 3 ମହାନଗର ନିଗମରେ ହେବ ନିର୍ବାଚନ, କିନ୍ତୁ ଆଇନ ଜାଲରେ ଛନ୍ଦି ହୋଇ ରହିଛି ତିନି ସହରବାସୀଙ୍କ ଭାଗ୍ୟ। ପୁରୀ ପୌରାଞ୍ଚଳର ୱାର୍ଡ ସଂଖ୍ୟା ବୃଦ୍ଧି ନେଇ ହାଇକୋର୍ଟରେ ହୋଇଥିବା ମାମଲା ଯୋଗୁଁ ସ୍ଥଗିତ ରହିଛି ନିର୍ବାଚନ। ପୁରୀ ପୌରପାଳିକାରେ ଅଛି 32 ୱାର୍ଡ, ହେଲେ ସୀମା ନିର୍ଦ୍ଧାରଣ ଓ ପୁନର୍ଗଠନ ବେଳେ କିଛି ୱାର୍ଡର ଗଡ଼ବଡ଼ର ଅଭିଯୋଗ ଆସିଛି। ଜନସଂଖ୍ୟାକୁ ଦେଖି ୱାର୍ଡ ସଂଖ୍ୟା 38 କରିବାକୁ ଦାବି କରି ହାଇକୋର୍ଟରେ ମାମଲା କରିଛନ୍ତି 5 ଜଣ ପୂର୍ବତନ କାଉନ୍ସିଲର। ମାର୍ଚ୍ଚ 22 ଏହାର ଶୁଣାଣି ଅଛି। ତେଣୁ ପୁରୀର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇପାରି ନାହିଁ। ଏଭଳି ସ୍ଥିତିରେ ପୁରୀ ପୌରାଞ୍ଚଳରେ ନିର୍ବାଚନ ହେବ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ହେଲେ ଜିଲ୍ଲାର ବାକି ଏନ୍ଏସି ଗୁଡ଼ିକରେ ନିର୍ବାଚନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ସେପଟେ ପୌର ନିର୍ବାଚନ ବନ୍ଦ ରଖିବାକୁ ଷଡ଼ଯନ୍ତ୍ର ଚାଲିଥିବା ବରିଷ୍ଠ ଆଇନଜୀବୀ କହିଛନ୍ତି। ଜନଗଣନା ନିୟମ ଅନୁସାରେ ପ୍ରତି 10 ବର୍ଷରେ ୱାର୍ଡ ଚେଞ୍ଜ ହେବ। 32 ୱାର୍ଡ 2008 ମସିହାରେ ଥିଲା, 2013 ମସିହାରେ 32 ୱାର୍ଡ ଅଛି, ଏବେ ବି 22 ମସିହା ଯେଉଁ ହେଲା ଇଲେକ୍ସନ 32 ୱାର୍ଡ ରହିଛି। ଆମେ ଚାହୁଁଛୁ 32 38 ହଉ। ଏହା ଏକ ରାଜନୈତିକ ଷଡ଼ଯନ୍ତ୍ର, କିଛି ଅଫିସର୍ସ ମ୍ୟୁନିସିପାଲିଟିର ଅର୍ଥକୁ ହଡ଼ପ କରିବା ପାଇଁ ଯଦି ନିର୍ବାଚନ ହେଉଛି, ନିର୍ବାଚନ ଚେୟାରମ୍ୟାନ୍ ଆସିଗଲା ପରେ ଏମାନଙ୍କର ଆଉ କିଛି କର୍ତ୍ତୃତ୍ୱ ରହିବନି। ୟାକୁ ବନ୍ଦ କରାଇବା ପାଇଁ, କାମ ନ କରାଇ ଦେବା ପାଇଁ ତାଙ୍କରି କାଉନସିଲର୍ମାନଙ୍କ ମାଧ୍ୟମରେ ଏସବୁ କେସ୍ କୋର୍ଟକୁ ଯାଇକରି ସ୍ଥଗିତ କରୁଛନ୍ତି। ଆମର ପୁରୀ ମ୍ୟୁନିସିପାଲିଟିରେ ତ ହାଇକୋର୍ଟ ଷ୍ଟେ ଅର୍ଡ଼ର ଅଛି, ବଟ୍ ଅନ୍ୟ ଯେଉଁ 3 ଏନ୍ଏସି ବଡି ରହୁଛି, କୋଣାର୍କ, ପିପିଳି ଓ ନିମାପଡ଼ା, ସେଥିପାଇଁ ଆମେ ଏଇ କ୍ୟାଲେଣ୍ଡରକୁ ଷ୍ଟିକ୍ କରିକି ପୁରା ପ୍ରୋଟୋକଲ୍ ଫଲୋ କରିକି ଇଲେକ୍ସନ୍ ପ୍ରୋସେସ୍ କଣ୍ଡକ୍ଟ କରିବୁ। ସେପଟେ ଦୀର୍ଘ 8 ବର୍ଷ ହେବ ହୋଇପାରୁନି ରାଉରକେଲା ମହାନଗର ନିଗମ ନିର୍ବାଚନ। କୋର୍ଟ କେସ୍ ଆଳରେ ନିର୍ବାଚନ ଗଡ଼େଇ ଚାଲିଛନ୍ତି ରାଜ୍ୟ ସରକାର। 2016 ଝିରପାଣି ଏବଂ ଝାଡ଼ତରଙ୍ଗ ପଞ୍ଚାୟତର କିଛି ଅଂଶକୁ ମହାନଗର ନିଗମରେ ମିଶାଇ ଗଠନ ହୋଇଥିଲା 40 ୱାର୍ଡ, ହେଲେ ଏହି 2 ପଞ୍ଚାୟତର କିଛି ଲୋକ ମହାନଗର ନିଗମରେ ନ ମିଶିବା ପାଇଁ କୋର୍ଟଙ୍କ ଦ୍ୱାରସ୍ଥ ହେଲେ। ଅଭିଯୋଗ ଆଧାରରେ କୋର୍ଟ ନିର୍ବାଚନ ପ୍ରକ୍ରିୟା ନ କରିବା ପାଇଁ ଦେଇଥିଲେ ନିର୍ଦ୍ଦେଶ, ତେଣୁ ସେବେଠାରୁ ରାଉରକେଲା ମହାନଗରରେ ବନ୍ଦ ରହିଛି ପୌର ନିର୍ବାଚନ। ତେବେ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ଯୋଗୁଁ ନିର୍ବାଚନ ହୋଇପାରୁନି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଆଉ କୋର୍ଟରେ ନିର୍ବାଚନ ନ କରିବା ପାଇଁ ହୋଇଥିବା କେସ୍କୁ ଚ୍ୟାଲେଞ୍ଜ କରି ରିଟ୍ ପିଟିସନ କରିଛନ୍ତି ବିଜେପି ନେତା ନିହାର ରାୟ। ବିକାଶ କାମ ରାଉରକେଲାରେ ବାଧାପ୍ରାପ୍ତ ହୋଇଛି, ସରକାରର ଇଚ୍ଛା ହିଁ ନାହିଁ। 9 ବର୍ଷ ହେଲା କୋର୍ଟ ବାହାନାରେ ଏମାନେ ନିର୍ବାଚନ କରୁନାହାନ୍ତି ଏବଂ ଏଇଥିପାଇଁ ଏଠି ଏମାନେ କରୁନାହାନ୍ତି। ଆଜି ସ୍ମାର୍ଟ ସିଟି ହେଲା ପରେ କୋଟି କୋଟି ଟଙ୍କା ଏଠି ଆସିଛି, ଏଠି ବାଟମରଣା କରୁଛନ୍ତି, ସରକାରୀ କଳ ସରକାରୀ ଦଳ ମିଶିକିରି ଏଠି ତାଙ୍କର ଦୁର୍ନୀତିରେ ମାତିଛନ୍ତି। ଅନ୍ୟପଟେ ସମ୍ବଲପୁର ପୌରପାଳିକାକୁ 2013 ନଭେମ୍ବର ମାସରେ ମହାନଗର ନିଗମ ମାନ୍ୟତା ଦେଇଥିଲେ ରାଜ୍ୟ ସରକାର। ୱାର୍ଡ ପୁନର୍ଗଠନ ଓ ସଂରକ୍ଷଣର ତାଲିକା 13 ଫେବୃଆରୀ 2015 ପ୍ରକାଶ ପାଇଥିଲା। ଆଉ ବୁର୍ଲା ଓ ହୀରାକୁଦ ଏନ୍ଏସି ସହ 12 ପଞ୍ଚାୟତର 56 ଗାଁକୁ ନେଇ 41 ନମ୍ବର ୱାର୍ଡ ଗଠନ କରାଯାଇଥିଲା। ହେଲେ ମହାନଗର ନିଗମ ସଂରକ୍ଷଣ ବ୍ୟବସ୍ଥାକୁ ନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ହେବା ପରେ ସମ୍ବଲପୁର ପୌର ନିଗମରେ ନିର୍ବାଚନ ସ୍ଥଗିତ ରଖାଯାଇଛି। କେସ୍ ଫୈସଲା କ୍ଷେତ୍ରରେ ସରକାରଙ୍କ ଅବହେଳା ଯୋଗୁଁ ସହରର ବିକାଶ କାର୍ଯ୍ୟ ଅଟକି ରହିଛି। ଜନପ୍ରତିନିଧିଙ୍କ ବିନା ମହାନଗର ନିଗମରେ ଅଫିସରଙ୍କ ରାଜ ଚାଲିଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ରିଜର୍ଭେସନ୍ ପଲିସିକୁ ଝୁଲିକିରି ରହିଛି, ତାକୁ ସରକାର ଆଜ୍ଞା ନିଜର ପ୍ରତିନିଧିତ୍ୱକୁ ଦେଇ ଓକିଲଙ୍କୁ ଜରିଆରେ ତାକୁ ହଟେଇବାର ଆବଶ୍ୟକତା ଅଛି। କିନ୍ତୁ ଏଠି କଥା ହେଲା ଯେ ଯେହେତୁ ଦୀର୍ଘ 8 ବର୍ଷ ଧରିକିରି ଏଠି କୌଣସି ଅଫିସର ରାଜ ଚାଲିଛି। ଏସବୁ ଭିତରେ ରାଉରକେଲା ସମ୍ବଲପୁରରେ ପୌର ନିର୍ବାଚନ ବନ୍ଦ ଥିବାରୁ ଦୀର୍ଘ ବର୍ଷ ଧରି ଜନପ୍ରତିନିଧି ଶୂନ୍ୟ ରହିଛି 2 ମହାନଗର ନିଗମ। ଆଉ ପୁରୀରେ ମଧ୍ୟ ସମାନ ସ୍ଥିତି ଉପୁଜିଛି। 114 ପୌର ସଂସ୍ଥା ମଧ୍ୟରୁ ହିନ୍ଦଳ ଅତାବିରାର କାର୍ଯ୍ୟକାଳ ସରିନି, ତେଣୁ 109 ସ୍ଥାନରେ ହିଁ ନିର୍ବାଚନ ହେବ। ରାଉରକେଲାରୁ ଅମ୍ୟରଞ୍ଜନ ପରିଡ଼ା, ସମ୍ବଲପୁରରୁ ମଳୟ ଭୋଇ, ପୁରୀରୁ ଆଲୋକ ଆଶୁତୋଷ ନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।